ନମସ୍କାର, ମିଠା ପାଠ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଦେହ ଭଲ ନଥିବାରୁ ମୁଁ ଆପଣମାନଙ୍କ ପାଇଁ କୌଣସି ନୂଆ ଭିଡ଼ିଓ ନେଇ ଆସିପାରିନଥିଲି। ଏଥିପାଇଁ ମୁଁ ଆନ୍ତରିକ ଭାବେ ଦୁଃଖିତ। ଆପଣମାନଙ୍କ ଭଲ ପାଇବା ଓ ସହଯୋଗ ପାଇଁ ମୁଁ ସବୁବେଳେ କୃତଜ୍ଞ। ଏବେ ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବାକୁ ଚେଷ୍ଟା କରିବି। ଆଜିଠାରୁ ପୁଣି ଆମର ପାଠପଢ଼ାର ଯାତ୍ରା ଆରମ୍ଭ କରିବା। ଆଜି ଆମେ କ୍ଲାସ୍ 4 ମାତୃଭାଷା ବହିର ଏକ ସୁନ୍ଦର କବିତା ଓଡ଼ିଶା ମୋର ଦେଶ କବିତାଟି ଆବୃତ୍ତି କରିବା। କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ଏହି କବିତାରେ ଆମ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା ଓ ଗୌରବ ବିଷୟରେ ଜାଣିବାକୁ ମିଳେ। ଓଡ଼ିଆ ଭାଷା ଆମର ମାତୃଭାଷା ଏବଂ ଓଡ଼ିଶା ଆମର ପ୍ରିୟ ଜନ୍ମଭୂଇଁ। ତେବେ ଆସନ୍ତୁ ଆମେ ସମସ୍ତେ ନିଜ ମାତୃଭାଷା ଓ ଓଡ଼ିଶାର ଗର୍ବକୁ ସମ୍ମାନ କରିବା। ଆସନ୍ତୁ ଆମେ ସୁନ୍ଦର ସ୍ୱର ଦେଇ କବିତାଟି ଆବୃତ୍ତି କରିବା। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ଏଇ ଦେଶରେ ଜନମ ମୋର, ଏଇ ଦେଶରେ ବାସ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶେ। ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଏଇ ଦେଶର ବଡ଼ ଦେଉଳେ ଜଗତନାଥ ବିଜେ। ଏଇ ଦେଶର କୀର୍ତ୍ତିମାଳା ଚଉଦିଗରେ ରାଜେ। ଓଡ଼ିଶା ଦେଶ ଗଛ ପତର, ଓଡ଼ିଶା ଦେଶ ମାଟି। ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ଆମରି ବିଲ, ଆମରି ଫୁଲ, ଆମରି ତରୁଲତା। ଏଇ ଦେଶରେ ଚିଲିକା ହ୍ରଦ, ଭୁବନେଶ୍ୱର, ପୁରୀ। କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଓଡ଼ିଶା ଆମ ଜନମ ଭୂଇଁ ହୋଇଛି ଆଜି ହୀନ। ଆମେ ଆଣିବୁ ଫେରାଇ ତାର ସୁଖ ଶିରିର ଦିନ। ଏଇ ଦେଶର ପାଣି ପବନେ ଶରୀର ହେଲା ଗଢ଼ା। ଏଇ ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ଏଇ ଦେଶର ସେବାରେ ଆମ ଜୀବନ ହଉ ଶେଷ। ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ କେଉଁଠି ଯଦି ମୋର ତ୍ରୁଟି ରହିଯାଇଥିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ତ୍ରୁଟିକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ପୁଣି ଏକ ନୂଆ ଶିକ୍ଷଣୀୟ ଭିଡ଼ିଓ ସହିତ ଦେଖାହେବ ଆପଣମାନଙ୍କ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।